କେଆଇଆଇଟି ଇଣ୍ଡିଆର, ମାନେ ଓଡ଼ିଶାର ସବୁଠାରୁ ବଡ଼ ୟୁନିଭର୍ସିଟି କ୍ୟାମ୍ପସ୍, ମାନେ ଭୁବନେଶ୍ୱରରେ ମାନେ ଗତ 2 ଦିନ ହେଲା ଗୋଟେ କେସ୍ ଯାଇଛି ଯେ ନେପାଳୀ ଝିଅଟାର ମାନେ ସେ ଡେଥ୍ ହେଇଛି। ମାନେ କଲେଜରେ ସବୁ ନେପାଳୀ ଝିଅମାନଙ୍କୁ ହଟାଅ, ନେପାଳୀ ଷ୍ଟୁଡ଼େଣ୍ଟମାନଙ୍କୁ ତାଙ୍କୁ ହଟାଅ, ମାନେ ରଖିବାକୁ ଦେଉନାହାନ୍ତି କ୍ୟାମ୍ପସ୍ ଭିତରେ। ୟୁନିଭର୍ସିଟି କେଆଇଆଇଟିର ମାନେ ଭୁବନେଶ୍ୱରରେ ରଖିବାକୁ କାହାକୁ ଦେଉନାହାନ୍ତି। ଯେତେବେଳେ ସେ ବିରୋଧ କରୁଛନ୍ତି ସେ ଝିଅ ବିରୁଦ୍ଧରେ କି ତାକୁ ଜଷ୍ଟିସ୍ ମିଳୁ, ମାନେ ଆକ୍ସନ୍, ତା ବିଷୟରେ କିଛି ଆକ୍ସନ୍ ନିଆଯାଉନି କ'ଣ ପାଇଁ? ଆମେ ଗର୍ବ କରିବା କଥା ଯେ ଆମ ମାନେ ବାହାର କଣ୍ଟ୍ରିରୁ ଆମ କଣ୍ଟ୍ରିକୁ ଆସୁଛନ୍ତି ସେମାନେ ପାଠ ପଢ଼ିବା ପାଇଁ, ମାନେ ଭୁବନେଶ୍ୱରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଗୋଟେ ଆମକୁ ଗର୍ବ କରିବା କଥା। ହେଲେ ଆମର ଏଠି ମାନେ ସେଇ ପିଲାମାନଙ୍କୁ, ସେଇ ନେପାଳୀ ପିଲାମାନଙ୍କୁ କୁହାହେଉଛି ଯେ କ୍ୟାମ୍ପସ୍ ଭିତରୁ ବାହାରୁ, ମାନେ କ୍ୟାମ୍ପସ୍ ଛାଡ଼ିକି ପଳାଅ। ମାନେ ସେଇମାନେ ଯେ ଟିଚର୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ମାନେ ସେମାନେ କହୁଛନ୍ତି ଯେ ତୁମର ମାନେ ଯେଉଁ ଆମର ଯେ କେଆଇଆଇଟିର ଯେଉଁ ମାନେ ଅଛନ୍ତି, ଫାଉଣ୍ଡର୍ ଅଛନ୍ତି, ସେ କହୁଛନ୍ତି ଯେ ମୁଁ ଆମେ ଲକ୍ଷ ଲକ୍ଷ ପିଲାଙ୍କୁ ଫ୍ରିରେ ଖାଇବାକୁ ଦେଉଛୁ, ଏଜୁକେସନ୍ ଦେଉଛୁ, ଯେ ତୁମର ମାନେ ନେପାଳର ଜିଡିପି ସେତିକି ହେବନି। ମାନେ ତାକୁ ମାନେ ଓପନ୍ ନିନ୍ଦା କରାହେଉଛି, ଓପନ୍ କରାହେଉଛି। ଆମେ ଏଇ ନିନ୍ଦା କରିବା କଥା, ମାନେ ଯେ ଗୋଟେ ନିରୀହ ଜୀବନ ଚାଲିଯାଇଛି ଗୋଟେ ଝିଅର, ମାନେ ତାକୁ ପ୍ରୋଟେଷ୍ଟ ଦେଉଛନ୍ତି, ସେମାନେ ଜଷ୍ଟିସ୍ ମାଗୁଛନ୍ତି। କିନ୍ତୁ ହେଲେ ଏଠି ଆମର ଏଠି ମାନେ ବିଶ୍ୱାସ କର, ମାନେ ଏଠି ମ୍ୟାଡ଼ାମ୍ ମାନେ କହୁଛନ୍ତି ଯେ ତୁମର ଦେଶର ଜିଡିପି ହେବନି ସେତିକି। ମାନେ ମାନେ କ'ଣ ଚାଲିଛି ଏଠି? ଦେଖିବ, ଯେତିକି ବଡ଼ ବଡ଼ ୟୁନିଭର୍ସିଟି, ବଡ଼ ବଡ଼ କଲେଜରେ ମାନେ ଗୋଟେ ପରେ ଗୋଟେ ମାନେ ହତ୍ୟାକାଣ୍ଡ ଚାଲି, ମାନେ ହତ୍ୟାକାଣ୍ଡ ପ୍ରପୋଜାଲ୍ ହେଇକି ଗୋଟେ ମାନେ ଚାଲିଛି, ମାନେ ହତ୍ୟା କରାହେଉଛି, ମାନେ ତାକୁ ବାହାରକୁ ଦେଖାଯାଉନି, ମାନେ ବାହାରକୁ ପଦାକୁ ଆଣିବା ପାଇଁ ସେ କେହି ଚାହୁଁନାହାନ୍ତି। ନିଜ ନିଜ କଲେଜକୁ ମାନେ ଭଲ ଦେଖିବା ପାଇଁ କି ମାନେ କାହାର କାହାକୁ ଜଷ୍ଟିସ୍ ଦେଉନାହାନ୍ତି। ଦେଖିବ, ବଡ଼ ବଡ଼ କଲେଜ, ବଡ଼ ବଡ଼ ୟୁନିଭର୍ସିଟିରେ ଗୋଟିଏ ପରେ ଗୋଟିଏ ମାନେ ଚାଲିଛି ହେଉଛି ତାଙ୍କର ହତ୍ୟାକାଣ୍ଡ। ମାନେ କ'ଣ ଚାଲିଛି? ମାନେ ଏଠି ଗୋଟେ ପଟେ ବଡ଼ ୟୁନିଭର୍ସିଟି ବୋଲି ୟାକୁ ମାନେ ବାହାରକୁ ଦେଖାଯାଉନି କି ମାନେ ତା ନାଁ ଖରାପ କରିବା ପାଇଁ ମାନେ କ'ଣ ଚାହୁଁଛନ୍ତି ନା କ'ଣ ପାଇଁ ଏଇଟା ଚାହୁଁଛନ୍ତି? ତାପରେ ଆଉ କିଛି ହେଇପାରିବନି। କେବଳ ଗୋଟେ ମହମବତୀ ଧରିକି ରାସ୍ତାରେ ଜଷ୍ଟିସ୍ ମାଗ ସେ ଝିଅ ପାଇଁ। ଆରଜିକର ମେଡ଼ିକାଲ କେସ୍ ଭଳିଆ ଏଇଟା ବି ଦବିକି ରହିଯିବ। କେହି କିଛି କରିପାରିବେନି। କେବଳ ଚାଲିଥିବ ମାନେ ପଲିଟିକ୍ସ, ମାନେ ଏଠି ଖେଳ ଚାଲିଛି, ପଇସାର ଖେଳ ଚାଲିଛି। ଗୋଟେ ନିରୀହ ଜୀବନର ମାନେ କେହି କଥା ବୁଝୁନାହାନ୍ତି। ମାନେ ଗୋଟିଏ ପଟେ ମାନେ କଲେଜର ସବୁ ଷ୍ଟୁଡେଣ୍ଟ ମାନେ ନାଚ ଗୀତ, ମାନେ ମୌଜ ମସ୍ତିରେ ମାନେ କରୁଛନ୍ତି, ଗୋଟେ ପଟେ ସେ ଝିଅର ହେଉଛି ଲାଷ୍ଟ। ମାନେ ଏଇଟା ଗୋଟେ କେହି ନା କେହି ଗୋଟେ ମାନେ ଗୋଟେ ପ୍ଲାନିଂ କରାଇକି ତାକୁ ମାନେ ମର୍ଡ଼ର କରାଯାଇଛି। ସିଏ ନିଜେ ମେଣ୍ଟାଲିଟି ମାନେ ମାନେ ହରେଇ ଦେଇଛି, ମେଣ୍ଟାଲିଟି ଏତେ ଡିପ୍ରେସନକୁ ଯାଇଛି, ଯାହାଫଳରେ ସିଏ ଆତ୍ମହତ୍ୟା କରିଛି। କେବେ କେବେ ଝିଅ ଭାଇ ନିଜେ ଜାଣି ଜାଣି ଆତ୍ମହତ୍ୟା କରିବନି, ବୁଝିଲ କି? ପ୍ରେମରେ ଧୋକା ହଉ କି ଆଉ କିଛି ଅଲଗା କେସ୍ ହଉ।